हर हर महादेव। आज ହେଉଛି अमावास्या। ଏହି ଅମାବାସ୍ୟାରେ ଆମ୍ବ ଗଛକୁ ପୂଜା କରାଯାଏ। ସେଥିପାଇଁ ଆମେ ଶାଶୁ ବୋହୂ ବାହାରି ପଡ଼ିଲୁ ପିଠା କରିବା ପାଇଁ। ଏହି ପିଠାର ନାଁ ହେଲା ଗଇଁଠା ପିଠା। ତାକୁ ଆମେ ତିଆରି କରି ଭଲ ଭାବରେ ସିଝା କରିଦେଲୁ। ତାକୁ ମୁଁ ଧରି ସିଧା ଚାଲିଲି ଆମ୍ବ ଗଛ ପାଖକୁ, କାହିଁକିନା ଆମ୍ବ ଗଛ ପାଖରେ ୟାକୁ ପୂଜା କରାଯିବ। ମୁଁ ତ ନେଇ ସେଠାରେ ଭଲ ଭାବରେ ପୂଜାପୂଜି କରିଦେଲି, କିନ୍ତୁ ଆପଣମାନେ କମେଣ୍ଟ ଦ୍ୱାରା କହିବେ ଏଇ ଅମାବାସ୍ୟାର ନାଁ କ'ଣ। ଦେଖିଲେ କେତେ ସୁନ୍ଦର ଭାବରେ ୟାକୁ ପୂଜା କରାଯାଏ। ପୂଜାପୂଜି ତ ସରିଗଲା। ଆରେ ଆରେ, ସତରେ କ'ଣ ଗଛରେ ଆମ୍ବ ହେଇଗଲା? ନାଇଁ, ମୁଁ ଏଇ ଜନ୍ତୁଣୀରେ ତାକୁ ଆମ୍ବ ଟାଇପ୍ର କରି ଡାଳରେ ଓହଳେଇ ଦେଲି। ଆଉ କହିଲି, ଆମ୍ବ ଗଛ ଏ ବର୍ଷ ବହୁତ ଆମ୍ବ ଆସିବୁ, ଏମିତି ପେନ୍ଥି ହେଇକି ଆସିବୁ। ଆପଣମାନଙ୍କ ଆଡ଼େ କ'ଣ ଏମିତି ପୂଜା କରାଯାଏ? ରହିଲି ସାଙ୍ଗମାନେ, ହର ହର ମହାଦେବ।